ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ହୋଇଛି, ଯେଉଁଟାକି ଓଡ଼ିଶାରୁ କାହିଁ ମାଲକାନଗିରି, କାହିଁ କୋରାପୁଟ, କାହିଁ ରାୟଗଡ଼ା, କାହିଁ କଳାହାଣ୍ଡି, କାହିଁ ନୂଆପଡ଼ାଠୁ ଆରମ୍ଭ କରି ମୟୂରଭଞ୍ଜଠୁ କରି ସମସ୍ତ ପ୍ରତିନିଧି ଆଜି ଯୋଗ ଦେଉଛନ୍ତି। ଆମର ପ୍ରଥମ କହୁଛି, ଶ୍ରମିକମାନଙ୍କ ନିରାପତ୍ତା କ୍ଷେତ୍ରରେ ଆମେ କେତେ ଦୂଢ଼ୀଭୂତ କାମ କରିପାରିବୁ। କେନ୍ଦ୍ର ସରକାରଙ୍କର ବହୁ ଯୋଜନା ଚାଲିଛି, ଯେଉଁ ଯୋଜନାରେ 10 ଲକ୍ଷ ଶ୍ରମିକ ଅଛନ୍ତି ପରୋକ୍ଷର ଭାବରେ, ଅଙ୍ଗନବାଡ଼ି, ଆଶା, ପାଚିକା, ବିଭିନ୍ନ ସେକ୍ଟରରେ ଆପଣ କାମ କରୁଛନ୍ତି। ସେମାନଙ୍କର ସ୍ଥିତି ଆଜି ଅନିଶ୍ଚିତ ଆଡ଼କୁ ଯାଉଛି, ସେମାନଙ୍କ କଥା କେମିତି ଗ୍ୟାରେଣ୍ଟେଡ଼୍ ହୋଇପାରିବ, ପାର୍ଲାମେଣ୍ଟରେ କେମିତି ସଠିକ୍ ଭାବରେ ଉପସ୍ଥାପନ ହୋଇପାରିବ, କେନ୍ଦ୍ରୀୟ ଅନୁଦାନ କେମିତି ବଢ଼ିପାରିବ, କେନ୍ଦ୍ରୀୟ ଅନୁଦାନ ଗୁଡ଼ାକ କମିବାର ଲାଗିଛି। ଆଉ ଦେଖିବେ କଲ୍ୟାଣକାରୀ ଯୋଜନା ଗୁଡ଼ାକରେ ସେଇଟା ଗୋଟେ ବଡ଼ ହେଡ଼ା କାମ ପାରିଛି, ଏତେ ଲୋକ ଶ୍ରମିକମାନଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ, ଏବଂ ସେୟାରିଂ ପାର୍ଟନର୍ ମଧ୍ୟ ଚେଞ୍ଜ କରାଯାଉଛି, ଯେଉଁଟାକି 1914 ମସିହାରେ ଏମାନେ କ୍ଷମତାରେ ଆସିଲା ପୂର୍ବରୁ ଥିଲା 90-10 ଥିଲା, ବର୍ତ୍ତମାନ କମିକି 60-40 ହୋଇଗଲାଣି। ଏସବୁ ବଡ଼ ସମସ୍ୟା ତାଙ୍କର ଆଜି ଉଭା ହେଉଛି, ତାକୁ କିଭଳି ଭାବରେ ସମାଧାନ କରିପାରିବ। ତା ସହିତ ରାଜ୍ୟ ସରକାରଙ୍କ ଜରିଆରେ କେତେ କଲ୍ୟାଣକାରୀ ଯୋଜନା ନିରାପତ୍ତା ଶ୍ରମିକମାନଙ୍କୁ ଯୋଗାଇ ଦିଆଯାଇପାରିବ, ଏ କ୍ଷେତ୍ରରେ କାମ କରୁଥିବା ନିର୍ମାଣ ଶ୍ରମିକ ଅଛନ୍ତି, ପରିବହନ କର୍ମଚାରୀ ଅଛନ୍ତି, ବିଦ୍ୟୁତ କର୍ମଚାରୀ ଅଛନ୍ତି, ସେମାନେ ଅଙ୍ଗନବାଡ଼ି ଅଛି, ଆଶା ପାଚିକା ଅଛି, ଷ୍ଟ୍ରିଟ୍ ଭେଣ୍ଡର ଅଛି, ଡୋମେଷ୍ଟିକ ୱାର୍କର୍ମାନେ ଅଛନ୍ତି, ସମସ୍ତ ଶ୍ରମିକମାନଙ୍କୁ ଏକଜୁଟ୍ କରି ତାଙ୍କ ସମସ୍ୟାର ସମାଧାନ ରାଜ୍ୟ ସରକାରଙ୍କ ପାଖରେ ଯାହା ଦାବି ଅଛି ଉପସ୍ଥାପନ କରି ତାକୁ ଥୋଇବା, ଏବଂ ଅନ୍ୟ ଦାବି ଗୁଡ଼ିକ କେନ୍ଦ୍ର ସରକାର ପାଖରେ ଥୋଇବା, ସେ କ୍ଷେତ୍ରରେ ଆଜି କାର୍ଯ୍ୟକାରିଣୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏକରେ ଏଇଟା ତ ଚାଷୀ ମହାସଂଘ ଡାକରା ଦେଇଛି, ସବୁ ଯେଉଁ ତାଙ୍କର ଯେଉଁମାନେ ଏଇଟା ତ ଆମ ଶ୍ରମିକମାନଙ୍କର ଡାକରା ନୁହଁ, ଚାଷୀ ସମର୍ଥନ ଡାକରା ଦେଇଛନ୍ତି ତାଙ୍କୁ ଓଡ଼ିଶାବାସୀ, ଭାରତବାସୀ ବିଭିନ୍ନ ଜାଗାରେ ତାଙ୍କର ମାନେ ନିବେଦନ ସେମାନେ କରୁଛନ୍ତି। ସେଥିରେ ତ ରାଜନୀତିକ ଆମେ ଚାଷୀଙ୍କୁ ସମର୍ଥନ ସହଯୋଗ ସବୁ ଜାଗାରେ କରୁଛୁ, ଜେନୁଇନ୍ କ୍ୱେଶ୍ଚିନ୍ ଉପରେ ଆମେ ବି MFCP ଉପରେ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛୁ, ଆମେ ବି ଏଇଟା କରୁଛୁ। ତାଙ୍କ ଡାକରାକୁ ଓଡ଼ିଶାବାସୀ, ଦେଶବାସୀ କିଭଳି ରେସ୍ପଣ୍ଡ କରି ସେମାନେ ଜାଣୁଛନ୍ତି ଦେଶର ସ୍ଥିତି ନେଇକି, ସେ କଥା ଏଇଟା ରାଜନୀତିକ ବକ୍ତବ୍ୟ ନୁହଁ ବା ଟ୍ରେଡ୍ ୟୁନିୟନମାନଙ୍କ ଡାକରା ନୁହଁ, ଏଇଟା ଚାଷୀ ମହାସଂଘ ମିଳିତ ମୋର୍ଚ୍ଚା ଡାକରା ଦେଇଛି। ତେଣୁକରି ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ଆମେ ବି ଗୁରୁତ୍ୱପୂର୍ଣ୍ଣ ଭାବରେ MFCP ଉପରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ପାର୍ଲାମେଣ୍ଟରେ ସଠିକ୍ ବକ୍ତବ୍ୟ ରଖିଛୁ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବା ପାଇଁ ପଦକ୍ଷେପ ନେବା ଦରକାର, ତାକୁ ଗୁରୁତ୍ୱ ଦେବା ଦରକାର, ଏବଂ ଯେକୌଣସି ଆଇନଗତ ଦିଗରେ ସେଥିରେ କେମିତି ନିଶ୍ଚିତ ହେବ ମିନିମମ୍ ସପୋର୍ଟ ପ୍ରାଇସ୍ ସେ କ୍ଷେତ୍ରରେ। ଆମେ ଯେମିତି ଦେଖନ୍ତୁ, ଆମେ ଗୋଟେ ଅବହେଳିତ ଅବତାର ଅଛୁ, ଆମେ ଧାନ ପାଇଁ 29-30 ଟଙ୍କା ଦାବି କରୁଛୁ, ଆଜି 50-60 ଟଙ୍କା ବଢ଼ିକି 1800 ଟଙ୍କା ପର୍ଯ୍ୟନ୍ତ ଆସୁଛି, ଏଇଟା କେବେ ପହଞ୍ଚିବ? ୟୁନାନିମସ୍ ରେଜୁଲେସନ୍ ଆସେମ୍ବଲି ଭିତରେ, ସର୍ବଦଳୀୟ ରେଜୁଲେସନ୍, ସେଇଟା କାର୍ଯ୍ୟକାରୀ ହେବା କ୍ଷେତ୍ରରେ କେତେ ପ୍ରତିବନ୍ଧକ ହେଉଛି, ଆମେ ଏ ହେଉଛି ବକ୍ତବ୍ୟ। ତେଣୁକରି